ଏ ମଣିଷ ନା ପଶୁ, ସତରେ କ'ଣ ଜଣେ ଏତେ ନୃଶଂସ ହୋଇପାରେ? ନୃଶଂସତା ଏତେ ବଢ଼ିଗଲା ଯେ ପତ୍ନୀର ପ୍ରାଇଭେଟ୍ ପାର୍ଟକୁ କାଟିଦେଲା ସ୍ୱାମୀ। ସତରେ କେତେ ନୃଶଂସ ସେ ସ୍ୱାମୀ। ଏଭଳି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର ଲକ୍ଷ୍ନୌ ଜିଲ୍ଲାରେ। ଅତ୍ୟଧିକ ସମୟ ଏଭଳି ଅମାନୁଷିକ ଖବର ଉତ୍ତରପ୍ରଦେଶରୁ ହିଁ ଦେଖିବାକୁ ମିଳେ। ଠିକ୍ ସେହିପରି ଲକ୍ଷ୍ନୌର ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୁଇ ଜଣଙ୍କ ବିବାହକୁ 6 ବର୍ଷ ବିତି ଯାଇଥିଲା। ବାରମ୍ବାର ଚେଷ୍ଟା ସତ୍ତ୍ୱେ ପତ୍ନୀର ଗର୍ଭାଶୟରେ ରହୁନଥିଲା ପିଲା। ପିଲା ନ ରହିବାରୁ ଅତି ନିର୍ମମ ଭାବେ ନିର୍ଯାତନା କରୁଥିଲା ସ୍ୱାମୀ। ପଶୁ ପରି ପତ୍ନୀଙ୍କୁ ମାଡ଼ ମାରୁଥିଲା। ସ୍ୱାମୀର ଅତ୍ୟାଚାର ସହି ନପାରି ସ୍ତ୍ରୀ ବାପ ଘରକୁ ପଳାଇ ଯାଇଥିଲା। ହେଲେ ଗତ 25 ତାରିଖରେ ସ୍ୱାମୀ ଜଣକ ସ୍ତ୍ରୀକୁ ବୁଝାଇ ଘରକୁ ନେଇ ଆସିଥିଲେ। କିନ୍ତୁ କୁହନ୍ତି ନା, ପ୍ରକୃତି ନୈବ ମୁଶ୍ଚେତେ। ଠିକ୍ ସେମିତି ସ୍ୱାମୀ ରବୀନ୍ଦ୍ରଙ୍କ ପାଗଳ ବି ଆରମ୍ଭ ହୋଇଗଲା। ପୁଣି ଥରେ ସ୍ତ୍ରୀ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। ପତ୍ନୀଙ୍କ ସହ ଅମାନୁଷିକ ଭାବେ ସମ୍ପର୍କ ରଖିବା ସହ ବ୍ଲେଡ୍ରେ ତାଙ୍କ ପ୍ରାଇଭେଟ୍ ପାର୍ଟକୁ କାଟି ଦେଇଥିଲେ। ଏବେ ପୀଡ଼ିତା ଜଣକ ମେଡିକାଲରେ ଚିକିତ୍ସିତ ଅଛନ୍ତି। ପୁଲିସ ଏ ନେଇ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।